ଶରତ ଆସିଲେ ଧରଣୀରାଣୀ ସଜେଇ ହୁଏ ବିଭିନ୍ନ ଭାବରେ। ମାଙ୍କ ଧରାବତରଣ ସହ ଆନମନା ହୋଇଥାନ୍ତି କବି, ଲେଖକ ଓ ଭାବୁକ। ଠାଏ ଠାଏ ଆୟୋଜନ ହୁଏ ଶାରଦୀୟ ବନ୍ଧୁ ମିଳନ। ଏ ଅବସରରେ କି ଶ୍ରୀବାଣୀ କ୍ଷେତ୍ର ପରିସର ମଧ୍ୟ ଉତ୍ସବ ମୁଖରିତ ହୋଇ ଉଠିଥିଲା ମାସିକ ପାରିବାରିକ ପତ୍ରିକା କାଦମ୍ବିନୀର ଶାରଦୀୟ ବନ୍ଧୁ ମିଳନରେ। କାଦମ୍ବିନୀର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ସମବେତ ଅତିଥିଙ୍କୁ ମଞ୍ଚକୁ ପାଛୋଟି ନେଇଥିଲେ। ତାପରେ ପ୍ରଦୀପ ପ୍ରଜ୍ୱଳନ କରିଥିଲେ ଅତିଥି। କାଦମ୍ବିନୀ ସମ୍ପାଦିକା ଡକ୍ଟର ଇତି ସାମନ୍ତଙ୍କ ଉପସ୍ଥିତିରେ ଉନ୍ମୋଚିତ ହୋଇଥିଲା ମାସିକ ପାରିବାରିକ ପତ୍ରିକା କାଦମ୍ବିନୀର ଶାରଦୀୟ ବିଶେଷାଙ୍କ ଏବଂ ଶିଶୁ ଓ କିଶୋର ପତ୍ରିକା କୁନିକଥାର ଅକ୍ଟୋବର ସଂଖ୍ୟା। ଅତିଥିମାନେ ଓଡ଼ିଆ ଭାଷା ସାହିତ୍ୟର ବିକାଶ ଦିଗରେ କାଦମ୍ବିନୀ ଅଗ୍ରଣୀ ଭୂମିକା ଗ୍ରହଣ କରିଥିବା କହିବା ସହ ଓଡ଼ିଆ ସାହିତ୍ୟ ଓ ସଂସ୍କୃତିର ମୁଖଶାଳା ବୋଲି କହିଥିଲେ। ଏ ବର୍ଷର ଗୋଟାଏ ବିଶେଷତ୍ୱ ହେଉଛି ଯେ ସବୁ ବର୍ଗର ବ୍ୟକ୍ତିତ୍ୱ ଏ ସଭାରେ ଅଛନ୍ତି ଏବଂ କାଦମ୍ବିନୀର ଯିଏ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ସିଏ ଉପସ୍ଥିତ ଏବଂ କାଦମ୍ବିନୀର ଯିଏ ହେଲେ ସମ୍ପାଦିକା ଡକ୍ଟର ଇତି ସାମନ୍ତ। ତେଣୁ ଏଇମାନେ ବିଭିନ୍ନ ବର୍ଗର ଲୋକଙ୍କୁ ସାହିତ୍ୟିକ ସାହିତ୍ୟପ୍ରେମୀ ସମସ୍ତଙ୍କୁ ସିଏ ଏଇ ଶାରଦୀୟ ଅବସରରେ ସମସ୍ତଙ୍କୁ ଏକଜୁଟ କରିଛନ୍ତି ଏବଂ ଏଇଟା ହେଉଛି ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣ। ତେଣୁ ନିଶ୍ଚିତ ଭାବରେ ଏ ଦିନର ମହାତ୍ମ୍ୟ ଏବଂ ଆର ଆକର୍ଷଣ ହେଉଛି ନିଆରା। ପ୍ରତିଭାର ଆଦର, ପାରସ୍ପରିକ ସ୍ନେହ, ଏଠିକାର ବ୍ୟବସ୍ଥା ଆଉ ସମସ୍ତଙ୍କ ମୋର ହସ, ମୋତେ ଲାଗୁଛି ଇଏ ଗୋଟେ ଫିଲ୍ ଗୁଡ଼୍ ଫ୍ୟାକ୍ଟର, ଗୋଟେ ଭଲ ପାଇବାର ବାର୍ତ୍ତା ପ୍ରଚାରିତ ହେଉଛି। କାଦମ୍ବିନୀର ଆଜି ଯେଉଁ ପୂଜା ସଂଖ୍ୟା ଉନ୍ମୋଚିତ ହେଲା, ଗୋଟେ ଅତି ଚମତ୍କାର ଶାରଦୀୟ ପରିବେଶ ଏଠି ସୃଷ୍ଟି ହୋଇଥିଲା। କାଦମ୍ବିନୀ ପତ୍ରିକା ଗୋଟେ ଭିନ୍ନ ଧରଣର ପତ୍ରିକା। ମୁଁ ଆଜି ମୋର ବକ୍ତବ୍ୟରେ କହିଲି ଯେ ଓଡ଼ିଆ ସାହିତ୍ୟ ଓ ସଂସ୍କୃତିର ମୁଖଶାଳା ହେଉଛି କାଦମ୍ବିନୀ। ଏକଥା କହିବାର ଉଦ୍ଦେଶ୍ୟ ହେଲା, ଗୋଟେ ମୁଖଶାଳାର ଅର୍ଥ ସେ ସାହିତ୍ୟ ସଂସ୍କୃତିକୁ ସଂକ୍ଷେପରେ ସମ୍ପୂର୍ଣ୍ଣ ଭାବରେ କହିଥାଏ, ବା ଯେକୌଣସି ମୁଖଶାଳାରେ ଗୋଟେ ବିଷୟର ପୁଙ୍ଖାନୁପୁଙ୍ଖ ଆଲୋଚନା କରାନଯାଇକି ସଂକ୍ଷେପରେ ସବୁ କଥା କୁହାଯାଇଥାଏ। ଓଡ଼ିଶାର ସାହିତ୍ୟ ସଂସ୍କୃତିକୁ ସଂକ୍ଷେପରେ ନିଜ ଭିତରେ ଧାରଣ କରେ କାଦମ୍ବିନୀ। ବର୍ଷର ବିଭିନ୍ନ ସମୟରେ କାଦମ୍ବିନୀ ଭିନ୍ନ ଭିନ୍ନ କାର୍ଯ୍ୟକ୍ରମ ଆୟୋଜନ କରିଥାଏ। ହେଲେ କାଦମ୍ବିନୀର ଶାରଦୀୟ ବନ୍ଧୁ ମିଳନ ପର୍ବ ନିଆରା ବୋଲି ମତ ରଖିଛନ୍ତି ବହୁ ବରିଷ୍ଠ ସାହିତ୍ୟିକ। ଏଥିସହିତ ଏଭଳି କାର୍ଯ୍ୟକ୍ରମ ମାଧ୍ୟମରେ କାଦମ୍ବିନୀ ସମାଜର ବିଭିନ୍ନ ବର୍ଗର ଲୋକଙ୍କୁ ପରସ୍ପରଙ୍କ ସହ ଯୋଡ଼ିବାରେ ପ୍ରମୁଖ ଭୂମିକା ଗ୍ରହଣ କରିଆସିଛି। ସେମାନେ କାଦମ୍ବିନୀର ସମ୍ପାଦିକା ଡକ୍ଟର ଇତି ସାମନ୍ତ ଏବଂ ପ୍ରତିଷ୍ଠାତା ତଥା ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଉଦ୍ୟମର ପ୍ରଶଂସା କରିଥିଲେ। ଏଇ ଯେଉଁ ଜନସମାଗମ ହେଇଥିଲା ଆଉ ଯେତେବେଳେ ଯେଉଁ ଆଲୋଚନା ଚକ୍ର ହେଲା, ଏଥିରେ ଭାଇ ଭଉଣୀଙ୍କୁ ପୋତି ପକାଇଲେ ଲୋକମାନେ ପ୍ରଶଂସାରେ, ତାଙ୍କୁ ସେୟା ପ୍ରାପ୍ୟ ପ୍ରକୃତରେ, କାରଣ ତାକୁ ଯେତେ ପ୍ରଶଂସା କଲେ ବି ଯଥେଷ୍ଟ ହେବନି। ପ୍ରତିବର୍ଷ ଶାରଦୀୟ ବନ୍ଧୁ ମିଳନରେ ନୂତନ ବନ୍ଧୁମାନେ ଆସିକରି ଯୋଗ ଦିଅନ୍ତି। ଏଥରକ ଏଇ ଯେଉଁ 2019 ମସିହାର ଶାରଦୀୟ ଉତ୍ସବ, ସେଥିରେ ସଂସ୍କୃତି ବିଭାଗର ମୁଖ୍ୟ ନିର୍ଦ୍ଦେଶକ ଏମାନେ ଯୋଗ ଦେବା ଫଳରେ ଇଏ ଏକ ନୂତନ ମୂଲ୍ୟବୋଧକୁ ସଙ୍କେତ ବହନ କରୁଛି। ଆମେ ସମସ୍ତେ ସ୍ୱପ୍ନ ଦେଖିଛୁ, ଆଶା କରିଛୁ ଯେ କାଦମ୍ବିନୀର ସର୍କୁଲେସନ୍ ପ୍ରସାର ଲକ୍ଷରୁ ଅଧିକ ହେବ। ହୁଏତ ବ୍ୟବସାୟିକ କାରଣ ଥାଇପାରେ ଯେଉଁଥିପାଇଁ କି ଏତେ ଗୁଡ଼ାଏ ସଂଖ୍ୟାର ପତ୍ରିକା ବିକ୍ରି କରିବା ବା ପ୍ରସାରିତ କରିବା ସମ୍ଭବ ହେଉନଥିବ, କିନ୍ତୁ ସେ ସବୁକୁ ଭୃକ୍ଷେପ ନ କରିକି ଆମେ ତଥାପି ଆଶା କରିବୁ ଯେ କାଦମ୍ବିନୀ ବହୁଳ ପ୍ରସାରିତ ହେଉ, ଲକ୍ଷେ କ'ଣ 2 ଲକ୍ଷ ପ୍ରସାରିତ ହେଉ ଏବଂ ୟାରି ଜରିଆରେ 3 ପିଢ଼ି ଲୋକ ସାହିତ୍ୟ ପ୍ରତି ଆକର୍ଷିତ ହୁଅନ୍ତୁ। କାଦମ୍ବିନୀ ଶାରଦୀୟ ବିଶେଷାଙ୍କର ପ୍ରଚ୍ଛଦରେ ସ୍ଥାନ ପାଇଛନ୍ତି ଉଦୀୟମାନ ଓଡ଼ିଶୀ ନୃତ୍ୟଶିଳ୍ପୀ ଅରୁଣିମା ଆଚାର୍ଯ୍ୟ। ପ୍ରଥମତଃ କାଦମ୍ବିନୀ ହେଉଛି ଓଡ଼ିଶାର ଏକ ଲିଡିଂ ମ୍ୟାଗାଜିନ୍, ଆଉ ମୁଁ ତାକୁ ମାନେ ମୁଁ ହେଉଛି ଗୋଟେ ଡେଲି ସବସ୍କ୍ରାଇବର ଅଫ୍ କାଦମ୍ବିନୀ। ଷ୍ଟାଣ୍ଡାର୍ଡ଼ 4 ଆଉ 5 4th 5th ରୁ ହିଁ ମୁଁ କାଦମ୍ବିନୀ
ପଢ଼ିପାରୁନଥିଲି ଯେହେତୁ, କିନ୍ତୁ ମୁଁ ତାର ସେ ଯେଉଁ ଆନିମେଟେଡ୍ କ୍ୟାରେକ୍ଟର୍ସ ଥିଲା ମୁଁ ତାକୁ ଦେଖିକି ବହୁତ ଫ୍ୟାସିନେଟେଡ୍ ଥିଲି। ଆଉ ମୋର ଗୋଟେ ସ୍ୱପ୍ନ ଥିଲା, ଇଟ୍ସ ଲାଇକ୍ ଅ ଡ୍ରିମ୍ କମ୍ ଟ୍ରୁ କି ମୁଁ ଫାଇନାଲି ତାର ସ୍ପେଶାଲ ଏଡିସନ୍ ଅଫ୍ କାଦମ୍ବିନୀ ମ୍ୟାଗାଜିନ୍ରେ ମୁଁ ତାର କଭର ପେଜ୍ରେ ସ୍ଥାନିତ ହୋଇଛି। ସେଥିପାଇଁ ମୁଁ ନିଜକୁ ବହୁତ ଲକି ମାନୁଛି। ଶାରଦୀୟ ବନ୍ଧୁ ମିଳନରେ ସମବେତ ସାହିତ୍ୟିକ, କଳାକାର ଓ ବୁଦ୍ଧିଜୀବୀ ପରସ୍ପରଙ୍କୁ ଅଭିନନ୍ଦନ ଜଣାଇଥିଲେ। ଏ ଅବସରରେ ଆୟୋଜିତ ଭକ୍ତି ସଙ୍ଗୀତ କାର୍ଯ୍ୟକ୍ରମ ସମସ୍ତଙ୍କ ମନ ମୋହିଥିଲା।